ଜୁହାର ସାଙ୍ଗମାନେ, ସମସ୍ତଙ୍କୁ ଜୟ ବଡ଼ାମ। ଆଉ ବୁଢ଼ା ରଜା ଦୟାରୁ ସମସ୍ତେ ଭଲରେ ଥିବ ନିହାତି। ତ ଏଇ ବର୍ଷ ଯେଉଁମାନେ ଶିମିଳିପାଳ 18 ଦେଉଳ ଯାତ୍ରାକୁ ବାହାରିଛ, ଯିବା ପୂର୍ବରୁ ଛୋଟ ଛୋଟ କଥା ଗୁଡ଼ାକ ନିହାତି ଜାଣିବା ଦରକାର। ଯେଉଁମାନେ ବାଇକ୍ ନେଇକି ଯାଉଛ, ବାଇକ୍କୁ ଭଲ ଭାବରେ ଯାଞ୍ଚ କରିକି ନେଇକି ଯାଅ, ନହେଲେ ଜଙ୍ଗଲ ଭିତରେ ଯଦି ବାଇକ୍ ଖରାପ ହେଲା, ତାହେଲେ ହଇରାଣ ହେବ। ଆଉ ଯେଉଁମାନେ କାର୍ ନେଇକି ଯାଉଛ, ଖାସ କରି ଛୋଟ କାର୍, ଛୋଟ କାର୍ର ଯଦି ଗ୍ରାଉଣ୍ଡ କ୍ଲିୟରେନ୍ସ ଠିକ୍ ନାହିଁ, ମାନେ 180 mm ତଳକୁ ଯଦି ଅଛି, ତାହେଲେ ଗେଟ୍ରେ ଜମା ବି ଆଲାଉ କରିବେନି। କାହିଁକି ନା ଯେହେତୁ ଏଇଟା ପୁରା ଘଞ୍ଚ ଜଙ୍ଗଲ ଆଉ ରାସ୍ତା ବି ପଥୁରିଆ, ତ ଗାଡ଼ି ଯଦି କେଉଁଠି ପ୍ରୋବ୍ଲେମ୍ ହେଲା, ତାହେଲେ ଆପଣ କାହାକି ବି କଣ୍ଟାକ୍ଟ କରିପାରିବେନି। ସେଠିର ନେଟୱାର୍କର ସୁବିଧା ହିଁ ନାହିଁ। ଏବେ କିଛି ଦିନ ହେଲା ଗୁରଗୁଡ଼ିଆରେ ନେଟୱାର୍କ ବସିଛି, କିନ୍ତୁ ସେଇଟା କିଛି ଏରିଆକୁ କଭର୍ କରୁଛି। ସେଇଟା ବି ଠିକ୍ ଭାବରେ କାମ କରିନି ଏପର୍ଯ୍ୟନ୍ତ ବି। ତେଣୁକି ଯିବା ପୂର୍ବରୁ ନିଜ ନିଜର ସୁବିଧା ନିଜେ ନିଜେ କରିକି ହିଁ ଯିବାକୁ ପଡ଼ିବ। ଆଉ ଯେଉଁମାନେ ନୂଆ ଯାଉଛନ୍ତି, ସେମାନେ ପୂଜା କମିଟି ମେମ୍ବରକୁ କଣ୍ଟାକ୍ଟ କରନ୍ତୁ, ନହେଲେ ଆମ ଗେଟ୍ରେ ଯେଉଁ ରହୁଛନ୍ତି ପୂଜା କମିଟି ମେମ୍ବର, ତାଙ୍କ ସହିତ ବି ଆପଣ କଥା ହେଇପାରିବେ। ଆଉ ଯଦି ଆପଣ ଏଣ୍ଟ୍ରି ପଏଣ୍ଟ ରହିଲା ଆମର ଯଶୀପୁର ଆଡ଼ୁ ବି ଏଣ୍ଟ୍ରି କରିପାରିବେ, ପିଠାପଟା ଆଡ଼ୁ ବି ଏଣ୍ଟ୍ରି କରିପାରିବେ। ଇଏ ଥିଲା ଆଜିକା ଇନଫର୍ମେସନ୍। Thank you.